ହାଇଦ୍ରାବାଦରେ ପ୍ରବଳ ବର୍ଷା ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଛି। କାନ୍ଥ ଭୁଷୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣଙ୍କର ହୋଇଛି ମୃତ୍ୟୁ। କାନ୍ଥ ଭୁଷୁଡ଼ି ଚାରି ମାସର ପୁଅ ସହିତ ବାପାର ମୃତ୍ୟୁ ହୋଇଛି। ସେଭଳି ହୁସାନି ଅଲିୟମରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି ଏବଂ ଜଣେ 35 ବର୍ଷୀୟ ବ୍ୟକ୍ତିର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ 5 ଘଣ୍ଟା ଲଗାତାର ପ୍ରବଳ ବର୍ଷା ହେବା ଯୋଗୁଁ ରାସ୍ତାରେ ପାଣି ଜମି ରୋଡ୍ ଜାମ୍ ହୋଇଛି, ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ନୂଆପଡ଼ା ବୋଡେନ୍ ବ୍ଲକ ଲର୍କା ଗାଁରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଛି। କୀଟନାଶକ ପିଇ ଚାଷୀ ଯଦୁ ବାଗ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଖଡ଼ିଆଲ ମିଶନ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି କୀଟନାଶକ ପିଇ ଗୁରୁତର ହୋଇଥିଲେ ଚାଷୀ ଯଦୁ ବାଗ। ଋଣ ବୋଝ ଶୁଝି ନପାରିବାରୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିବା ସୂଚନା ମିଳିଛି। ମେଲାଣି ନେଇଛନ୍ତି ଜଗଜନନୀ ମା ଦୁର୍ଗା, ଏବେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଆବାହନ ପାଇଁ ଚାଲିଛି ସଜବାଜ। ଆସନ୍ତା 5 ତାରିଖରେ ମଣ୍ଡପରେ ବିରାଜିବେ ମା ଗଜଲକ୍ଷ୍ମୀ, ଏଥିପାଇଁ ଢେଙ୍କାନାଳରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 11 ଦିନ ଧରି ଚାଲିବାକୁ ଥିବା ପୂଜା ପାଇଁ ପୌର ପ୍ରଶାସନ ପୂରାପୂରି ପ୍ରସ୍ତୁତ ରହିଛି। ଗୁରୁବାରରୁ ଆରମ୍ଭ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୂଜା କମିଟି ପକ୍ଷରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି କାମ ଶେଷ ହେବାକୁ ବସିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ତୋରଣ ତିଆରି ଚାଲିଛି। ଚଳିତ ବର୍ଷ ପୂଜା ପାଇଁ ଗଣେଶ ବଜାରଠାରେ ଏକ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ କିଭଳି ସୁବିନିଯୋଗ କରାଯିବ ତାହା ଦର୍ଶାଯିବ। ଆମେ ସମସ୍ତେ କେମିତି ମା ଲକ୍ଷ୍ମୀଙ୍କର ପୂଜାଟା ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିପାରେ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରୁଛୁ। ପ୍ରତିବର୍ଷ ଗୋଟିଏ ଲେଖି ଗେଟ୍ ହେଉଥିଲା, ଏବର୍ଷ 3 ଗୋଟି ଗେଟ୍ କରାଯାଉଛି ଏବଂ ସାଜସଜା ମଧ୍ୟ ଉନ୍ନତମାନର କରାହେଉଛି, ପ୍ରାୟ ପ୍ରସ୍ତୁତି ଶେଷ। ବର୍ତ୍ତମାନ ଅପେକ୍ଷାରେ ଅଛୁ କିଭଳି ଭାବରେ ଦର୍ଶକ ଆସିବେ ଆମର ଢେଙ୍କାନାଳରେ ପୂଜାକୁ, ଲକ୍ଷ୍ମୀ ପୂଜାକୁ କିଭଳି ଦେଖି ଖୁସି ହେବେ। ଯେଉଁ ବର୍ଜ୍ୟବସ୍ତୁ ଆମମାନେ ତ୍ୟାଜ୍ୟ କରିଦେଉଛେ ବା ଫୋପାଡ଼ି ଦେଉଛେ, ତାକୁ କିଭଳି ଭାବରେ ସଂଗ୍ରହ କରାଯାଇ ଏକ ତୋରଣ ଆକାରରେ ଲୋକମାନଙ୍କୁ ପ୍ରତିଷ୍ଠିତ କରାଯିବ, କାହିଁକି ଓଡ଼ିଶାରେ ମଧ୍ୟ ଏକ ମେସେଜ ରହିବ ଭାରତବାସୀଙ୍କ ପାଇଁ। ପୂଜାକୁ ଆକର୍ଷଣୀୟ କରିବାକୁ ଆୟୋଜନ କମିଟି ଲାଗିଥିବା ବେଳେ ଶୃଙ୍ଖଳିତ ଦର୍ଶନ ଓ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇବାକୁ ଢେଙ୍କାନାଳ ପୌର ସଂସ୍ଥା ମଧ୍ୟ ତୟାର। ମୋର ମାନେ କର୍ମୀମାନେ, ମୋର ଅଫିସ ଷ୍ଟାଫ ମାନେ ଏବଂ ସେମାନେ ଠିକ୍ ଭାବରେ ସଫେଇ କରିବେ ଏବଂ ଲାଇଟ୍ର ଯୁଦ୍ଧକାଳୀନ ଭିତରେ ଲାଇଟ୍ର ବ୍ୟବସ୍ଥା ମଧ୍ୟ ଚାଲିଛି ଏବଂ ଯେଉଁ ଯେଉଁ ରାସ୍ତାଘାଟର ସମସ୍ୟା ଥିଲା ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ପୂଜା ପୂର୍ବରୁ ସାରି ଦିଆଯାଉଛି। ଗୁରୁବାରରୁ 11 ଦିନ ଧରି ଧରାପୃଷ୍ଠକୁ ଆସି ମଣ୍ଡପରେ ବିରାଜିବେ ମା ଲକ୍ଷ୍ମୀ, ଏହି ସମୟରେ ରଙ୍ଗୀନ ଆଲୋକରେ ଝଲସିବ ସହର। ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଢେଙ୍କାନାଳରୁ ପ୍ରଦୀପ ସେନାପତି, ଇଟିଭି ନ୍ୟୁଜ। ବୁଲେଟିନକୁ ରଖିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡ୍‌ଲାଇନ୍ସ ଉପରେ। ଶ୍ରୀନଗରରେ ବିଏସ୍ଏଫ୍ କ୍ୟାମ୍ପ ଉପରେ ଆତ୍ମଘାତୀ ଆକ୍ରମଣ, 4 ଯବାନ ଆହତ, 2 ଆତଙ୍କବାଦୀ ନିହତ, ଗୁଳି ବିନିମୟ ଜାରି। ଗୃହମନ୍ତ୍ରୀ ରାଜନାଥ ସିଂ ଡାକିଲେ ଉଚ୍ଚସ୍ତରୀୟ ବୈଠକ। ବିଜେପୁର ପାଇଁ ସଜବାଜ, ଆଜି ବସିବ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ, ଶାସକ ଦଳ ବିରୋଧରେ ପ୍ରସ୍ତୁତ ହୋଇପାରେ ରଣନୀତି। ବିଜେପୁରରେ ଅଶୋକକୁ ନେଇ ତେଜିଲା ବିରୋଧ, ନାରାୟଣ କହିଲେ ଦଳରୁ ଦେବିନି ଇସ୍ତଫା, କିନ୍ତୁ ଅଶୋକକୁ କରିବି ବିରୋଧ, ଦଳ ଓ ସଂଗଠନ ସହିତ ଜଡ଼ିତ ଥିବା କର୍ମୀଙ୍କୁ କରାଯାଉ ପ୍ରାର୍ଥୀ। ଆସିଲା ସମ୍ପତ୍ତି ତାଲିକା, 50 କୋଟି ଟଙ୍କା ସମ୍ପତ୍ତିର ମାଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅଧିକାଂଶ ମନ୍ତ୍ରୀ ବି କୋଟିପତି। ରାୟଗଡ଼ାରେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ବିଶାଖାପାଟଣା କୋର୍ବା ଏକ୍ସପ୍ରେସ୍, ଭାଙ୍ଗି ଯାଇଥିବା ଟ୍ରାକ୍ ଉପରକୁ ଚଢ଼ିବା ପୂର୍ବରୁ ଅଟକିଲା ଟ୍ରେନ୍, ମରାମତି ପରେ ସ୍ୱାଭାବିକ ହେଲା ସ୍ଥିତି। ହାଇଦ୍ରାବାଦରେ 5 ଘଣ୍ଟା ଧରି ପ୍ରବଳ ବର୍ଷା, କାନ୍ଥ ଭୁଷୁଡ଼ି, ବଞ୍ଜାରା ହିଲ୍ସରେ ବାପ ପୁଅଙ୍କ ମୃତ୍ୟୁ, ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାର୍ମିନା ନିକଟରେ ପ୍ରାଣ ହରାଇଲେ ଯୁବକ, ସତର୍କ ରହିବାକୁ ପ୍ରଶାସନକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଧନଦାତ୍ରୀଙ୍କ ଆବାହନ ପାଇଁ ସଜବାଜ, ଆସନ୍ତା 5ରୁ ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ମୂର୍ତ୍ତି ଓ ତୋରଣ କାମରେ ଲାଗିଛନ୍ତି କାରିଗର।
ବୁଲେଟିନ୍କୁ ଏଠି ରଖିବା। ନମସ୍କାର।